ଓଡ଼ିଶାରେ କାର୍ଯ୍ୟରତ ଥିବା ସମସ୍ତ ହୋମଗାର୍ଡ଼ ଭାଇ ଭଉଣୀମାନଙ୍କର ପିତାମାତାମାନଙ୍କୁ ରଞ୍ଜନ ମଲ୍ଲିକର ଭୂମିଷ୍ଠ ପ୍ରଣାମ। କୋର୍ କମିଟି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତ୍ୟେକ ଜିଲ୍ଲା ଲିଡରମାନଙ୍କ ତରଫରୁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓ କୌଣସି ଦରମା ବଢ଼ିବା, ଏରିୟର ମିଳିବା କିମ୍ବା ସମ୍ମିଳନୀ ବିଷୟରେ ନୁହେଁ। ଆଜି ଗୋଟେ ଆମର ଦାୟିତ୍ୱବଦ୍ଧତା ଉପରେ ଭିଡ଼ିଓ। ଯେଉଁ କର୍ମ ପାଇଁ, ଯେଉଁ ଦାୟିତ୍ୱ ପାଇଁ ଆମେ ଆଜି ସାରା ଭାରତ ବର୍ଷରେ ହୋମଗାର୍ଡ଼ ନାଁ ଗୁଞ୍ଜରିତ ହେଉଛି କୋଣ ଅନୁକୋଣରେ, ସେଇ ଦାୟିତ୍ୱ କଥା କହୁଛି। ହୋମଗାର୍ଡ଼ ଆଉ ସିଭିଲ୍ ଡିଫେନ୍ସର କଥା ସାରା ଭାରତ ଇତିହାସରେ, ସାରା ୱାର୍ଲଡ଼ରେ ବର୍ତ୍ତମାନ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି କେବଳ ହୋମଗାର୍ଡ଼ମାନଙ୍କର ଆଉ ସିଭିଲ୍ ଡିଫେନ୍ସମାନଙ୍କର ନିଷ୍ଠାପରତା, କର୍ତ୍ତବ୍ୟ ଆଉ ଡ୍ୟୁଟି ପାଇଁ, ଯାହାକୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତରୁ ଆରମ୍ଭ କରି ଦିଲ୍ଲୀର ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ସାର୍ଙ୍କ କତରୁ ଆରମ୍ଭ କରି ଭାରତ ବାହାରେ ବି ଏହାର ଚର୍ଚ୍ଚା ଚାଲିଛି। ହୋମଗାର୍ଡ଼ ସବୁବେଳେ ବନ୍ୟା, ବାତ୍ୟା ସବୁ କ୍ଷେତ୍ରରେ ମାନେ ଭାରତ ଚାଇନା ଯୁଦ୍ଧ କତରୁ ଆରମ୍ଭ କରିକି, ବନ୍ୟା ବାତ୍ୟା କତରୁ ଆରମ୍ଭ କରିକି ପ୍ରତ୍ୟେକ କ୍ଷେତ୍ରରେ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ସବୁବେଳେ ହିରୋର ଭୂମିକା ନେଇଛି, ଯେଉଁଥିପାଇଁ କି ଆମେ ପ୍ରଶଂସା ମଧ୍ୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କତରୁ ପାଇଛନ୍ତି ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଅମିତ ଶାହ ଜୀଙ୍କ ପାଖରୁ ପାଇଛନ୍ତି। ସେ ସବୁ ଠିକ୍ ଅଛି, ଆମେ କର୍ତ୍ତବ୍ୟ କରିବା। ଆଗାମୀ ଦିନରେ ଅମିତ ଶାହ ତ କହିସାରିଲେଣି, ବହୁତ ସାରା ନୂଆ କଥା ଯୋଡ଼ା ହେବ, ନୂଆ ରୂପ ଦିଆହେବ। ସମ୍ପୂର୍ଣ୍ଣ ହୋମଗାର୍ଡ଼ ଆଉ ସିଭିଲ୍ ଡିଫେନ୍ସ ବାଲାଙ୍କୁ ରଙ୍ଗ ବଦଳାଇକି ତାଙ୍କୁ ସମ୍ପୂର୍ଣ୍ଣ ଗୋଟେ ନୂଆ ଜୀବନ ଦିଆଯିବ। ଆପଣ ସମସ୍ତେ ଜାଣିଛନ୍ତି, ହୁଏତ ଏଇଟା 4 ମାସ ଭିତରେ ହେବାର ସମ୍ଭାବନା ରହିଛି। କିନ୍ତୁ ମୋ କହିବା କଥା, ମୋର ଭିଡ଼ିଓ ଆଜି ହୋମଗାର୍ଡ଼ ଭାଇ ଭଉଣୀମାନଙ୍କ ପାଇଁ ଆଉ ଆପଣମାନଙ୍କ ଘରେ ଥିବା ମୋର ବାପା ମାଆମାନଙ୍କ ପାଇଁ, ମୋ ପୁଅ ଝିଅମାନଙ୍କ ପାଇଁ, ଆଉ ମୋର ଭାଇ ଭାଉଜମାନଙ୍କ ପାଇଁ, ଆଉ ବୁଢ଼ା ବାପା ବୁଢ଼ୀ ମାଆଙ୍କ ପାଇଁ। ଆମେ ବାତ୍ୟା ଆସୁଛି, ଆମେ ସମସ୍ତେ ଡ୍ୟୁଟି କରିବା ମୁଁ ଜାଣିଛି। ସେଥିପାଇଁ ଆପଣ ଡ୍ୟୁଟି ଯିବା ପୂର୍ବରୁ ଆମ ଘରେ ଥିବା ପ୍ରତ୍ୟେକ ମେମ୍ବରମାନଙ୍କ ପାଇଁ ତାଙ୍କର ଆବଶ୍ୟକ ଜିନିଷ, ଔଷଧ ହଉ, ଶୁଖିଲା ଖାଦ୍ୟ ହଉ, ଆଉ ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିବା ହଉ, ସେମାନଙ୍କୁ ଟର୍ଚ୍ଚ ଲାଇଟ୍ କତରୁ ଆରମ୍ଭ କରିକି ସବୁ ଯାକ ଜିନିଷ ଯୋଗାଇ ଦେବାର ଆବଶ୍ୟକତା ଅଛି। ମେଡ଼ିସିନ ଯୋଗାଇ ଦେବାର ଅଛି, ପାଣି ଯୋଗାଇ ଦେବାର ଅଛି। ଆଗେ ଆମ ଫ୍ୟାମିଲି ମେମ୍ବରକୁ ଆପଣମାନେ ସବୁ ସୁରକ୍ଷା ଦେଇସାରିଲା ପରେ, ସବୁ ଆବଶ୍ୟକ ଜିନିଷ ଦେଇସାରିଲା ପରେ ଆପଣମାନେ ଡ୍ୟୁଟି ଯିବେ। ଏଇଟା ମୋ ତରଫରୁ ଜଣେ ସଭାପତି ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଯେଉଁ ଡିସଚାର୍ଜ ହୋମଗାର୍ଡ଼, ଡେଥ୍ ହୋମଗାର୍ଡ଼ ଫ୍ୟାମିଲି ଅଛନ୍ତି, ଆପଣ ବି ଘରେ ରହିବେ, କୁଆଡ଼େ ଯିବେନି। ବାପା ମାଆଙ୍କର କେୟାର ନେବେ, ଆପଣଙ୍କ ପରିବାର କେୟାର ନେବେ। ଆପଣ ଅଲରେଡ଼ି ଆମ ସାଙ୍ଗରେ ଯୋଡ଼ି ହେଇସାରିଲେଣି। ଆଉ କିଛି ତ ଦିନ ବାକି ଅଛି, ଆପଣଙ୍କୁ ସେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ମହାସଂଘ ସଭାପତି ସେ ତା କର୍ତ୍ତବ୍ୟ କରିଚାଲିଛି। କିଏ କ'ଣ କହୁଛି ତା କଥା ଶୁଣନ୍ତୁନି। ମହାସଂଘ ଉପରେ ଭରସା ଆଉ ବିଶ୍ୱାସ ରଖନ୍ତୁ। ମାନ୍ୟବର ସରକାରଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ଯେଉଁମାନେ ଘର ଲୋକଙ୍କୁ ସୁରକ୍ଷା ଦେଇସାରିଲା ପରେ, ସବୁ ଆବଶ୍ୟକ ଜିନିଷ ଦେଇସାରିଲା ପରେ ଡ୍ୟୁଟି ଯାଉଛନ୍ତି, ମୋ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ, ବାତ୍ୟା ଡ୍ୟୁଟି ଗୋଟେ ବିପଦପୂର୍ଣ୍ଣ ଡ୍ୟୁଟି। ଆପଣ ସେଠିକି ଯାଆନ୍ତୁ, ଗୋଡ଼ରେ କମ୍ପଲସରି ଚପଲ ନୁହେଁ, ଡିପାର୍ଟମେଣ୍ଟ ଜୋତା ଲଗାନ୍ତୁ, ପ୍ରାଇଭେଟ୍ ଜୋତା ଲଗାନ୍ତୁ, ପୁରା ବୁଟ୍ ଲଗାଇକି ଯିବେ। ମୁଣ୍ଡରେ ପ୍ରାଇଭେଟ୍ ହେଲମେଟ୍ ହେଉ କିମ୍ବା ଡିପାର୍ଟମେଣ୍ଟ ହେଲମେଟ୍ ହେଉ, ଆପଣ ଗୋଟେ ହେଲମେଟ୍ ଲଗାଇକି ଯିବେ। ରାତିରେ ଡ୍ୟୁଟି ଗଲେ ଟର୍ଚ୍ଚଟେ ନେବେ, ପାଣି ବୋଟଲ ନେବେ, ମେଡ଼ିସିନ ନେବେ, ଯାହା ଆବଶ୍ୟକ ଆପଣଙ୍କୁ ଡ୍ୟୁଟି ସମୟରେ ନେବେ, ନେଇକି ଡ୍ୟୁଟି ଯିବେ। ଏଇଟା ମୋ ତରଫରୁ। ଆଉ ସବୁଠାରୁ ବଡ଼ କଥା ଆପଣଙ୍କୁ ମୋର ଅନୁରୋଧ, ବାତ୍ୟା ସମୟରେ କେଉଁଠି ଇଲେକ୍ଟ୍ରିକ୍ ତାର ଛିଣ୍ଡିକି ପଡ଼ିଥିଲେ ସେ ତାରଠାରୁ ଟିକେ ଦୂରେଇକି ରହିବେ। ମୁଁ କହୁଛି ଆପଣଙ୍କୁ, ଯେମିତି ଯେଉଁ କର୍ମ ପାଇଁ ଆମକୁ ମାନେ ଓଡ଼ିଶା ନୁହେଁ, ସାରା ଭାରତରେ, ସାରା ଭାରତ ବାହାରେ ଆମକୁ ପ୍ରଶଂସା ମିଳୁଛି, ସେ କାମ ଆପଣ ନିଷ୍ଠାପର ସହିତ କରନ୍ତୁ। କିନ୍ତୁ ବିପଦଠୁ ସବୁବେଳେ ଦୂରେଇକି ରୁହନ୍ତୁ। ଯେଉଁଠି ପବନ ହେଉଛି ସେଠି ଗଛ ମୂଳେ ଠିଆ ହେବେନି। ଯେଉଁଠି ମାନେ ଯାହାକୁ ସାହାଯ୍ୟ କରୁଛନ୍ତି, କୌଣସି ବିପଦଠାରୁ ଦୂରେଇକି ରହିକି ସାହାଯ୍ୟ କରନ୍ତୁ। ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। କାହିଁକିନା ଆମେ ସମସ୍ତେ ଗୋଟେ କଥା ମନେ ରଖିବା ଦରକାର, ଯେଉଁମାନଙ୍କ ପାଇଁ ଆମେ ଆଜି ସବୁବେଳେ ତ ପବ୍ଲିକ୍ ପାଇଁ ବା ସାଧାରଣ ଜନତାଙ୍କ ପାଇଁ, ଯିଏ ଆମ ପାଇଁ ଭଗବାନ, ଯାହାଙ୍କ ପଇସାରେ ଆମେ ଦରମା ପାଉଛନ୍ତି, ଯାହାଙ୍କ ପଇସାରେ ଆମେ ଦରମା ନେଉଛନ୍ତି, ଯାହାଙ୍କ ପଇସାରେ ଆମ ଘର ଚଳୁଛି, ଯାହା ପଇସାରେ ଆମ ଫ୍ୟାମିଲି ଖାଉଛନ୍ତି, ପିଉଛନ୍ତି, ମେଡ଼ିସିନ ଖାଉଛନ୍ତି, ସବୁ କରୁଛନ୍ତି, ସେମାନଙ୍କୁ ସହଯୋଗ କରିବା ଆମର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଏକଥା ବି ମନେ ରଖିବା ଦରକାର,
आम जो आम चेष्टा करबा आम कर्म एमिति कर्म करबा सारा ओडिशा रे सारा भारत वर्ष आम मुख्यमंत्री को ना आम रखिबा आमर डीजी सार को ना आम रखिबा आम जेएसओ सार को ना आम उज्जवल करबा आम जिला एसपी सार को ना आम उज्जवल करबा आमर हायर अथॉरिटी मान को ना आम उज्जवल करबा कर्मटा होमगार्ड एमिति हब दरकार सारा सभारे आईपीएस ऑफिसर मान सभारे मुख्यमंत्री कहले होमगार्ड को जो दायित्व दि जाए से ताको निष्ठापर भाव ठीक समय आसे ठीक समय जाए जितक समय जो रही कहुए से रुहति ड्यूटी करती आउटी जहाँ कहले भी से कर दिखती यहीटा हूँ होमगार्डर परिचय कर्मवीर परिचय से कर्म करके आम ओडिशा होमगार्ड बहुत सारा गौरव आणतु आउ सब विपद मुक्त ड्यूटी करूँ दुसाहसिक काम करूँ ठीक अच्छे किंतु निज जीवन को सुरक्षित रखु निज परिवार लोकंर जीवन को सुरक्षित रखु एतिकी कहबी जड़े सभापति हिसाब से बात्या समय ड्यूटी करूँ आउ सावधानता सहित करूँ प्रथम आगे आम फैमिली मेंबर मान को सबू आवश्यक जिनिस जोगे देकी कर्मक्षेत्र को जातु जय जगन्नाथ।